ଢେଙ୍କାନାଳ ଜିଲ୍ଲା ମହାବୀରଡ଼ ରେଞ୍ଚ ଅନ୍ତର୍ଗତ ପଙ୍ଗାତିରା ଫରେଷ୍ଟ ସେକ୍ସନରେ କଲରା ପତରିଆ ବାଘ ଆତଙ୍କ ବାଘ ଆକ୍ରମଣରେ ଜଣେ ମହିଳା ଗୁରୁତର ହୋଇଛନ୍ତି। ତେବେ ଗୁରୁତର ଜଣକ ହେଉଛନ୍ତି ବ୍ରାହ୍ମଣଧରା ଗାଁର ପୁଇନ ନାୟକ। ସୂଚନା ଅନୁସାରେ ବ୍ରାହ୍ମଣଧରା ଗାଁର ପୁଇନ ନାୟକ ଅନ୍ୟ ଚାରିଜଣ ନିକଟସ୍ଥ ଗ୍ରାମ୍ୟ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିଲେ। ତେବେ ଛେଳି ଚରାଉଥିବା ବେଳେ ପୁଇନ ହଠାତ୍ ବାଘ ଆକ୍ରମଣର ସମ୍ମୁଖୀନ ହୋଇଥିଲେ। ବାଘଟି ପୁଇନଙ୍କ ବେକ ଛାତିକୁ ରାମ୍ପୁଡ଼ି ଦେଇଥିବା ବେଳେ ପାଖରେ ଥିବା ଲୋକମାନେ କୌଶଳ କ୍ରମେ ପୁଇନଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ଏ ସମ୍ପର୍କରେ ବନ ବିଭାଗ ଖବର ପାଇବା ପରେ ମହାବୀରଡ଼ ରେଞ୍ଜର ହରେଶ କିଷାନ ଓ ଅନ୍ୟ କର୍ମଚାରୀମାନେ ପହଞ୍ଚି ପୁଇନଙ୍କୁ ତୁରନ୍ତ ପରଜଙ୍ଗ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଛନ୍ତି। ଘଟଣାସ୍ଥଳରୁ ଜଙ୍ଗଲ ମଧ୍ୟରେ ବାଘର ପାଦଚିହ୍ନ ଠାବ ହୋଇଥିବା ବେଳେ ବନ ବିଭାଗ ତରଫରୁ ଅଧିକ ତଦନ୍ତ ଆରମ୍ଭ କରାଯାଇଛି। କ'ଣ ଯେ ଛେଳି ଚରି ଯାଇଥିଲେ କି ବାରଟା ବେଳକୁ ହେଲା ଘଟଣା କେମିତି କିନ୍ତୁ କିଏ ଜାଣିଲା ଯେଉଁ ଧାର ହେଲା କେମିତି କାମାକ୍ଷ ନଗରରୁ ଚିତ୍ରମୟୀ ମିଶ୍ରଙ୍କ ରିପୋର୍ଟ ସକାଳ ଖବର।